ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆରେ ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ନିୟମିତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣଙ୍କର ବନ୍ଧୁ ପ୍ରିୟଜନ ପରିବାରବର୍ଗ ସେମାନଙ୍କୁ ମଧ୍ୟ କୁହନ୍ତୁ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ। ଆମେ ଇଚ୍ଛା କରୁ ଆଉ ପ୍ରାର୍ଥନା କରୁ ଯେପରି ସମସ୍ତ ଓଡ଼ିଆ ଭାଷାର ଭାଇ ଭଉଣୀମାନେ ଯେମାନେ ଭାରତର ବିଭିନ୍ନ ସ୍ଥାନରେ ରହିଛନ୍ତି, ବିଦେଶରେ ବି ରହିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମ ଅଂଶୀ ହୁଅନ୍ତୁ। ଆପଣ ସେମାନଙ୍କୁ ଏହାର ଲିଙ୍କ ସେଣ୍ଡ କରନ୍ତୁ ଯେପରି ସେମାନେ ମଧ୍ୟ ଦେଖିବେ ଉପକୃତ ହେବେ। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ଆମ ପାଇଁ ନିୟମିତ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏହା ଜାଣ। ଛୋଟ ଟାଇଟଲଟା ଏହା ଜାଣ, ଏଇଟା ଜାଣିବା ଦରକାର। ଗୁଡ଼ିଏ ବିଷୟ ଆମେ ଜାଣିଛୁ, ଗୁଡ଼ିଏ ବିଷୟ ଆମେ ଜାଣିନୁ, ନ ଜାଣିଲେ ବି ଫରକ ନାହିଁ। ମୋତେ ବିରିୟାନୀ ବନାଇ ବୁଝେ ନାହିଁ, କିନ୍ତୁ ଖାଇବାକୁ ଜାଣିଛି ଯଥେଷ୍ଟ। ମୁଁ କାର୍ ଚଲେଇ ଜାଣିନି, ବସିବାକୁ ଜାଣିଛି। ମୁଁ ଗୋଟିଏ ବିଷୟ ଜାଣିନି, ନ ଜାଣିଲେ ବି ଚଳିବ, କିନ୍ତୁ କେତେଟା ବିଷୟ ଜାଣିବାକୁ ପଡ଼ିବ। ଯାହା ନିହାତି ଜାଣିବା ଦରକାର ସେ ଜାଣିବା ଦରକାର। ମୋତେ ଗୋଟିଏ ବିଷୟ ଆସେ ନାହିଁ, ଆଉ ମୁଁ ଗୋଟିଏ ବିଷୟ ଚେଷ୍ଟା ବି କରେ ନାହିଁ, ଚେଷ୍ଟା କଲେ ବି ହୁଏ ନାହିଁ। ସେଥିପାଇଁ ମୁଁ ଜମା ୱରିଡ୍ ନୁହଁ, କିନ୍ତୁ ଯାହା ଜାଣିବା ଦରକାର ସେଟା ଜାଣିବା ଦରକାର। ଯାକୁବଙ୍କ ପତ୍ର ତାର ପାଞ୍ଚ ଅଧ୍ୟାୟ ତାର 19-20 ପଦ, ଯାକୁବଙ୍କ ପତ୍ରର ଶେଷ ଦୁଇଟି ପଦ। ହେ ମୋର ଭାଇମାନେ, ତୁମମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରେଇ ଆଣେ, ତେବେ ସେ ପାପୀକୁ ଭ୍ରାନ୍ତି ପଥରୁ ଫେରେଇ ଆଣେ। ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ, ଏହା ଜାଣ। ଏତିକି ଜାଣିଥିବା ଲେଖା ଅଛି, ହେ ଭାଇମାନେ। ମୁଁ ଆଜି ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ହେ ଭାଇମାନେ, ତୁମମାନଙ୍କ ମଧ୍ୟରେ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ଯଦି ପ୍ରଭୁଙ୍କ ମାର୍ଗରେ ଚାଲୁଛନ୍ତି ଆଉ ସେ ଭ୍ରାନ୍ତ ହୋଇଯାଇଛନ୍ତି, ସେ ଭ୍ରାନ୍ତିରେ ପଡ଼ିଯାଇଛନ୍ତି ବା ଭ୍ରାନ୍ତ ଶିକ୍ଷାରେ ପଡ଼ିଯାଇଛନ୍ତି ବା ବାକ୍ୟକୁ ଭୁଲ ବୁଝିଛନ୍ତି ବା କୌଣସି ଭୁଲ ସହଭାଗିତା ମଧ୍ୟକୁ ପଳେଇ ଯାଇଛନ୍ତି, କେହି ତାଙ୍କୁ ଅବାଟକୁ ନେଇଯାଇଛନ୍ତି, ଏପରି ଜଣେ ବ୍ୟକ୍ତିଙ୍କୁ ଯଦି ଆପଣ ଜାଣିଲେ ଆଉ ତାକୁ ଯଦି ଆପଣ ଫେରେଇ ଆଣୁଛନ୍ତି, ଫେରେଇ ଆଣିବା। ଆମେ ବେଳେବେଳେ ବସିକି କହୁ, ଇଏ ଗଲା, ଇଏ ସାତ ପାଞ୍ଜିରେ ଗଲା, ଇଏ ଆଉ ଫେରିଲା ଭଳିଆ ନାହିଁ, ବିନଷ୍ଟ ହୋଇଯିବ। କାହିଁକି ବିନଷ୍ଟ ହେବ? ଆପଣ ଅଛନ୍ତି ପରା, ଜଣେ ଅବାଟରେ ଜଣେ ଯାଉଛି ତାକୁ ଫେରେଇ ଆଣିବା ପାଇଁ ଆପଣ ଅଛନ୍ତି, ସେ କାହିଁକି ଯିବ? ଆପଣ ଥାଉ ତ କାହିଁକି ଯିବ? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଜଣେ ବ୍ୟକ୍ତି ସତ୍ୟ ପଥରୁ ଭ୍ରାନ୍ତ ହେଉଛନ୍ତି, ସତ୍ୟତାରୁ ବିମୁଖ ହେଉଛନ୍ତି, ତାଙ୍କୁ କେହି ମୋହିତ କରି ଅନ୍ୟତ୍ର ନେଇଯାଉଛି ବା ଅନ୍ୟ କାହାର ଶିକ୍ଷାର ଶିକାର ସେ ହେଇଯାଉଛନ୍ତି, ଶିକାର ହେଇଯାଉଛନ୍ତି, ସେ ବୁଝିପାରୁନାହାନ୍ତି। ଯଦି ଚଢ଼େଇ ଧରିବା ପାଇଁ କ'ଣ କରେ? ପ୍ରଥମେ ଦାନା ପକାଏ, ସେ ଦାନା ଦେଖିକି ପଳେଇଲା ପରେ ସେ ଜାଲରେ ପଡ଼ିଯାଏ। ମାଛ ଧରିବା ସମୟରେ କ'ଣ କରନ୍ତି? ସେ କଣ୍ଟାରେ ଗୁନ୍ତି ଦିଅନ୍ତି, ସେ ଖାଦ୍ୟ ଆଶାରେ ଯିବ, ବେକରେ କଣ୍ଟା ଧରିବ। ଠିକ୍ ସେମିତି ଅନେକ ଲୋକ ସୁନ୍ଦର ମନମତାଣିଆ କଥା କହି ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ଆଉ ସତ୍ୟ ପଥରୁ ସେମାନଙ୍କୁ ଦୂରେଇ ନେଇଯାଉଛନ୍ତି। ଆପଣ ଜାଣିଲେ ଏଇ ଲୋକର ଶିକ୍ଷା ଠିକ୍ ନାହିଁ, ଏ ଲୋକର ଉଦ୍ଦେଶ୍ୟ ଠିକ୍ ନାହିଁ, ଏହାର ଗତିମତି ଠିକ୍ ନାହିଁ, ଏହାର ଉଦ୍ଦେଶ୍ୟ ଅଲଗା। ଯେତେବେଳେ ଜାଣିଲେ ସେ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ କ'ଣ କରିବା ଅଛି? ସେମାନଙ୍କୁ କବଳରୁ ରକ୍ଷା କରି ସତ୍ୟ ମାର୍ଗକୁ ଫେରେଇ ଆଣିବା ଦରକାର। କ'ଣ ଲେଖାଯାଉଛି? ହେ ମୋର ଭାଇମାନେ, ଆଜି ଭାଇମାନଙ୍କର ଦାୟିତ୍ୱ, ଭଉଣୀମାନଙ୍କ ଦାୟିତ୍ୱ, ତୁମମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ସେ ଲୋକ ସତ୍ୟ ପଥରେ ଚାଲୁଥିଲା, ଯୀଶୁଙ୍କ ପଛରେ ଚାଲୁଥିଲା। ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ପଥ,
ସେ ସତ୍ୟ ପଥରେ ଚାଲୁଥିଲା, ଏବେ ଯୀଶୁଙ୍କ ପଥରୁ ବିମୁଖ ହୋଇକରି ସେ ଆରାମର ପଥ ଅନ୍ୟ ପଥ ଧରିଲା। ଆଜିର ସମୟରେ ଅନେକ ଶିକ୍ଷା ଆସୁଛି, ଯୀଶୁଙ୍କ ପଛରେ ଚାଲିଲେ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ନିନ୍ଦା ଆସିବ ନାହିଁ, ଅପମାନ ଆସିବ ନାହିଁ, ପ୍ରାଚୁର୍ଯ୍ୟତା ହିଁ ପ୍ରାଚୁର୍ଯ୍ୟତା। ଏଇଟା କେଉଁଠି ଲେଖାହେଇଛି? କେଉଁଠି ଲେଖାହେଇଛି? ଯୀଶୁଙ୍କ ପଛରେ ଚାଲିଲେ କଷ୍ଟ ଥିବ, ଅପମାନ ଥିବ, ନିନ୍ଦା ଥିବ, ତାଡ଼ନା ଥିବ, ଆହୁରି ଅଧିକ ମଧ୍ୟ ଥିବ ଥିବ। ଯେତେଦିନ ପର୍ଯ୍ୟନ୍ତ ଆପଣ କୃଷ ବହନ କରିଯିବେ ଆପଣଙ୍କ ତାଡ଼ନା ଥିବ, କୃଷ ଓହ୍ଲାଇ ଦିଅନ୍ତୁ ଦୁଃଖ ବି ପଳେଇବ। କିନ୍ତୁ ଖ୍ରୀଷ୍ଟିଆନ ଜୀବନ, ବାସ୍ତବ ଖ୍ରୀଷ୍ଟିଆନ ଜୀବନରେ କୃଷ ଥିବ। ଆପଣ ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଦାନ ଦିଅନ୍ତୁ, ଯେତେ ଉପବାସ କରନ୍ତୁ, କଷ୍ଟ ଥିବ। କିନ୍ତୁ ୟା ମଧ୍ୟରେ କିଛି ଲୋକ ପଶି ଆସି ଶିକ୍ଷା ଦେଉଛନ୍ତି, ନାଇଁ, ଯୀଶୁ ଆମ ପାଇଁ କଷ୍ଟ ସହିଛନ୍ତି, ଆମ ପାଇଁ କଷ୍ଟ ନଥିବ। ଯୀଶୁ ଅପମାନ ସହିଛନ୍ତି, ଆମ ପାଇଁ ଅପମାନ ନଥିବ। ସେ ଦରିଦ୍ର ହେଲେ ଆମକୁ ଧନୀ କରିବା ପାଇଁ ବାକ୍ୟକୁ ବିକୃତ କରନ୍ତି, ପଥଭ୍ରଷ୍ଟ କରନ୍ତି। ଏମିତି ଅବାଟରେ ଯିବା ଲୋକମାନଙ୍କୁ ଯଦି ଆପଣ ଜାଣିଲେ ଆପଣ ତାକୁ ଫେରେଇ ଆଣିବେ, ସତ୍ୟ ମାର୍ଗକୁ ଫେରେଇ ଆଣିବେ। କ'ଣ ଲେଖାଯାଉଛି? ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରେଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ। ମାନେ ଜଣେ ଲୋକର ଆତ୍ମାକୁ ଅନନ୍ତ ମୃତ୍ୟୁରୁ, ନର୍କରୁ ତାକୁ ରକ୍ଷା କରେ, ସେ ବହୁତ ପାପ ଆଚ୍ଛାଦନ କରେ। କାହିଁକି ଆଗକୁ ଯାଏ ଆହୁରି ଅନେକ ପାପ କରିଥାନ୍ତା, ସେ ତାକୁ ଫେରେଇ ଆଣିଲା, ପାପ ପତ୍ର ଫେରେଇ ଆଣିଲା, ସେ କ'ଣ କରେ? ତାକୁ ମୃତ୍ୟୁରୁ ରକ୍ଷା କରେ। ସେଇ କାମଟା ଆପଣଙ୍କର, ଆପଣ ସତ୍ୟ ମାର୍ଗରେ ଚାଲୁଛନ୍ତି, ଆପଣ ସେ ରେସ୍କ୍ୟୁ ଟିମ୍ରେ ଅଛନ୍ତି, ଆପଣ ଉଦ୍ଧାର କରନ୍ତୁ। କାରଣ ଲକଡାଉନ ପରଠାରୁ କିଏ କାହାର ଶିକ୍ଷା ଶୁଣୁଛି, କିଏ କେଉଁଠି ଯାଉଛି, ଆମେ କିଛି ଜାଣିନୁ। ଅନେକ ମେଞ୍ଚେ ମେଞ୍ଚେ ବହି ଆସୁଛି, ଅନଲାଇନ୍ରେ ବି ବହି ଆସୁଛି, ଅନଲାଇନ୍ରେ ଶିକ୍ଷା ଆସୁଛି, ଲୋକ ଡାଉନଲୋଡ଼ କରୁଛନ୍ତି। ବେଳେବେଳେ ଲୋକମାନଙ୍କର କଥାବାର୍ତ୍ତା, ସେମାନଙ୍କ ଶିକ୍ଷା, ସେମାନଙ୍କର ଆଚାର ବ୍ୟବହାର ଦେଖିଲେ ଜଣାପଡ଼ିବ ଇଏ କୋଉ ଫାନ୍ଦରେ ପଡ଼ିଛି। ମଝିରେ ମୁଁ ଜଣଙ୍କର ଶିକ୍ଷା ଶୁଣୁଥିଲି, ଦିନେ ଦୁଇ ଦିନ ଚାରି ଦିନ ଶୁଣିଲା ପରେ ମୁଁ ଜାଣିଲି ଆଙ୍କ ଶିକ୍ଷା ଟିକେ ଅବାଗିଆ ଲାଗୁଛି। ପରେ ମୁଁ ଦେଖିଲି ଏଇଟା କାହାର ଶିକ୍ଷା। ଦିନେ ମୁଁ ତାଙ୍କ ଘରେ ଯାଇଛି, ତାଙ୍କର ଟେବୁଲରେ କେତେଟା ବହି ଥୁଆ ହେଇଛି, ସେ ବହିଟା ଗୋଟେ ଭ୍ରାନ୍ତ ଖ୍ରୀଷ୍ଟୀୟ ଦଳର ବହି, ସେ ପୁସ୍ତକ ସେ ଜାଣିନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ବେଳେବେଳେ କୁହେ, ଆପଣ ବହି କିଣିବା ସମୟରେ ପଚାରନ୍ତୁ ଆପଣ କେଉଁ ବହି କିଣିବେ, କେଉଁ ଅଥର ପଢ଼ିବା ଦରକାର, କେଉଁ ଦାସମାନଙ୍କ ସର୍ମନ ଶୁଣିବା ଦରକାର, କେଉଁ ଚର୍ଚ୍ଚକୁ ଯିବା ଦରକାର, କେଉଁ ମିଟିଂକୁ ଯିବା ଦରକାର। ଯେଉଁମାନେ ବାକ୍ୟରେ ପରିପକ୍ୱ ସେମାନଙ୍କର ପରାମର୍ଶ ଆପଣ ନିଅନ୍ତୁ, ତେବେ ଆପଣ ନିଜେ ରକ୍ଷା ପାଇପାରିବେ। ଯଦି ଏ ପ୍ରକାର କୌଣସି ଲୋକ ଭ୍ରାନ୍ତ ପଥରେ ଯାଇଛନ୍ତି, ଆପଣ ତାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କ'ଣ କରିବେ? ତାକୁ ମୃତ୍ୟୁରୁ ରକ୍ଷା କରିବେ, ତାର ପାପ ଆଚ୍ଛାଦନ କରିବେ, ଏହା ଜାଣ, ଏଇଟା ଜାଣିଥାନ୍ତୁ। ତେଣୁ ପ୍ରଭୁ ଆପଣଙ୍କୁ ରଖିଛନ୍ତି, ଆପଣଙ୍କର କର୍ତ୍ତବ୍ୟ ସେୟା ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମର ଅନେକ ଯୁବା ପୁଅ ଝିଅମାନେ ଅବାଟରେ ଯାଉଛନ୍ତି, ବିଭିନ୍ନ ସ୍କୁଲ କଲେଜରେ ବିଭିନ୍ନ ଲୋକ ଆସିକି ବିଭିନ୍ନ ଶିକ୍ଷା ଦେଇକି ଯାଆନ୍ତି। ଆମେ ଜାଣୁନା ସେମାନେ କେଉଁ ରାସ୍ତାରେ ଯାଉଛନ୍ତି, ଯଦି ଜାଣିଲୁ ଆମେ ସେମାନଙ୍କୁ ଫେରେଇକି ଆଣିବା। ପ୍ରଭୁ ଆପଣମାନଙ୍କୁ ସେ କାର୍ଯ୍ୟରେ ବ୍ୟବହାର କରନ୍ତୁ, ଏହା ଆପଣଙ୍କର ଦାୟିତ୍ୱ ଅଟେ। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜିର ସମୟରେ ଅନେକ ଭ୍ରାନ୍ତ ଦଳ, ଭ୍ରାନ୍ତ ମତ, ଭ୍ରାନ୍ତ ପଥ, ପ୍ରଭୁ ଅନେକ ଲୋକଙ୍କୁ ଭ୍ରାନ୍ତିରେ ନିଆଯାଉଛି। ପ୍ରଭୁ ଯେତେବେଳେ ଆମେ ଜାଣୁ ଯେମାନେ ଭ୍ରାନ୍ତ ପଥରେ ଯାଉଛନ୍ତି, ପ୍ରଭୁ ସେମାନଙ୍କୁ ସେ ମାର୍ଗରୁ ଫେରେଇ ଆଣିବା ପାଇଁ ତତ୍ପର ହେବା ପାଇଁ, ଯତ୍ନବାନ ହେବା ପାଇଁ ସାହାଯ୍ୟ କର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ସେମାନଙ୍କୁ ମୃତ୍ୟୁରୁ ରକ୍ଷା କରିପାରିବୁ, ପାତାଳରୁ ସେମାନଙ୍କ ପ୍ରାଣକୁ ରକ୍ଷା କରିପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯଥାସମ୍ଭବ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିପାରିବୁ, ପବିତ୍ରାତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।